ଔପଦାରେ ରାଷ୍ଟ୍ରୀୟ ଡ୍ରାଇଭର ସଂଘ ଦିବସ ପାଳନ, ସଂଘର ବିଶାଳ କାର୍ଯ୍ୟକ୍ରମ ଔପଦା। ଆଜି ଓଡ଼ିଶା ଡ୍ରାଇଭର ସଂଘର ବିଶ୍ୱ ଡ୍ରାଇଭର ଦିବସ ଏକ ବର୍ଣ୍ଣାଢ଼୍ୟ ପରିବେଶ ମଧ୍ୟରେ ସେପ୍ଟେମ୍ବର 1 ତାରିଖ ଦିନ ପୂର୍ବାହ୍ନ 11 ଘଟିକା ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘର ଆହ୍ୱାନରେ ଔପଦା ମହାସଂଘର ଶତାଧିକ ସଭ୍ୟ ସମବେତ ହୋଇ ଜିଲ୍ଲା ସଭାପତି ରାମକୃଷ୍ଣ ଦାସ ଏବଂ ବ୍ଲକ ସଭାପତି ମୃତ୍ୟୁଞ୍ଜୟ ବେହେରାଙ୍କ ନେତୃତ୍ୱରେ ବୋଳଗଢ଼ିଆଠାରୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ମଧ୍ୟାହ୍ନରେ ଔପଦା ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ଏଠାରେ ଜିଲ୍ଲା ସଭାପତିଙ୍କର ସଭାପତିତ୍ୱରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଔପଦା ବ୍ଲକର ବିଡ଼ିଓ ଅଭିଷେକ ଦାସ, ବ୍ଲକ ସଭାପତି ମୃତ୍ୟୁଞ୍ଜୟ ବେହେରା, ସୋର ବ୍ଲକ ସଭାପତି ବାବୁଲି ବେହେରା, ଔପଦା ଥାନା IIC ଶ୍ରବଣ କୁମାର ମହାରଣା, ବ୍ଲକ ଅଧ୍ୟକ୍ଷା ବିଶିବିପ୍ସା ପାତ୍ର, ଉତ୍କଳ ସାମ୍ବାଦିକ ସଂଘର ମିଡ଼ିଆ କୋଅର୍ଡ଼ିନେଟର ଜୟଶ୍ରୀ ବେହେରା, ଔପଦା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ଦାସ ପ୍ରମୁଖ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଔପଦା ହାଇସ୍କୁଲ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଡ୍ରାଇଭର ମହାସଂଘର ରହିଥିବା ପ୍ରମୁଖ ଦାବି, ଡ୍ରାଇଭରମାନଙ୍କର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ, ଡ୍ରାଇଭରମାନଙ୍କୁ 55 ବର୍ଷରେ ପେନ୍ସନ୍ ପ୍ରଦାନ, ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କୁ ବୀମା ରାଶି 20 ଲକ୍ଷ ଟଙ୍କାକୁ ବୃଦ୍ଧି, ଡ୍ରାଇଭରମାନଙ୍କୁ ଆବାସ ଯୋଜନାରେ ଗୃହ ନିର୍ମାଣ ଆଦି 10 ଦଫା ଦାବିକୁ ସରକାର ତୁରନ୍ତ ପୂରଣ ପାଇଁ ଦାବି ରଖିଥିଲେ। ଏଥିରେ SSPUR ସଭାପତି ସନ୍ତୋଷ ନାୟକ, କାଣ୍ଡଗୋରୀର ଲକ୍ଷ୍ମଣ ମହାନ୍ତି, ବାଉଁଶବଣିଆର ସୁବାସ ଦଳେଇଙ୍କ ସମେତ ଜୟନ୍ତ କୁମାର ଦାସ, ଚିତ୍ତରଞ୍ଜନ ପୁଷ୍ଟି, ମନୋରଞ୍ଜନ ବାରିକ, କେଶବ ପରିଡ଼ା, ସୁନୀଲ ନାୟକ, ନରେନ୍ଦ୍ର ସାହାଣୀ, ରାଜେଶ ବାରିକ, ଲକ୍ଷ୍ମୀଧର ବେହେରା, ଜଗତାନନ୍ଦ ରାଉତ, ବିଜୟ ନାୟକଙ୍କ ସମେତ ବହୁ ଡ୍ରାଇଭର ଭାଇମାନେ ଉପସ୍ଥିତ ଥିଲେ ଏବଂ ସହାୟତା ପ୍ରଦାନ କରିଥିଲେ। ଔପଦାରୁ ଶାନ୍ତନ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।